ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏ କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ ଏବଂ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବୃକ୍ଷବନ୍ଧୁକୁ। ଆଜି ଏ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାଦେୟ ବୃକ୍ଷ ସମ୍ପର୍କରେ କହିବି। ଆପଣମାନେ ଅଳ୍ପ ବହୁତ ସେ ବୃକ୍ଷକୁ ସମସ୍ତେ ଜାଣନ୍ତି ଏବଂ ସେ ବୃକ୍ଷର ବ୍ୟବହାର ମଧ୍ୟ, ମାନେ ବୃକ୍ଷର ତାର ଡାଳ, ପତ୍ର, ଛେଲି ଏସବୁକୁ ଆପଣମାନେ ବ୍ୟବହାର ମଧ୍ୟ କରନ୍ତି, କାମରେ ଲଗାନ୍ତି। ତଥାପି ଆଉ କିଛି କଥା ରହିଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଗଛଟିର ନାଁ ହଉଛି ଲିମ୍ବ ଗଛ ବା ଲିମ୍ବ ବୃକ୍ଷ। ଦୁନିଆରେ ଅନେକ ପ୍ରକାର କାଠ ଥିଲା। ମହାପ୍ରଭୁ ଜଗନ୍ନାଥ, ଆମର ବଳଦେବଜୀଉ, ମା ସୁଭଦ୍ରା, ସୁଦର୍ଶନ, ଏମାନେ ଲିମ୍ବ କାଠରେ ଆଜ୍ଞା ତିଆରି। ଯୋଉ ଦାରୁ, ପ୍ରଭୁଙ୍କର ଯୋଉ ଦାରୁ, ଯୋଉ ପ୍ରଭୁଙ୍କର ମୂର୍ତ୍ତି ବା ପ୍ରତିମା, ସେ କାଠରେ ତିଆରି ହେଇଛି। କୋଉ କାଠରେ ଆଜ୍ଞା? ଲିମ୍ବ କାଠରେ। ଦୁନିଆରେ ତ ଅନେକ ପ୍ରକାର ଭଲ ଭଲ ବଳିଷ୍ଠ କାଠ ଥିଲା, ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଏତେ ପ୍ରକାର କାଠ ଥାଉ ଥାଉ ଆପଣଙ୍କର ଲିମ୍ବ କାଠରେ ପ୍ରଭୁ ତିଆରି ହେଲେ କାହିଁକି ନା ଏଇ ଯୋଉ ଗଛ, ଇଏ ଆମୂଳ ଚୂଳ ଆପଣଙ୍କର ପିତା, ତା ଚେର ପିତା, ତା ମଞ୍ଜ ପିତା, ତା ଯୋଉ ଚମଡା ବକଳା ପିତା, ତା ପତ୍ର ପିତା, ତା ଫୁଲ ପିତା, ତା ଫଳ ପିତା। ଇଏ ଗୋଟେ ପିତା ବୃକ୍ଷ। କିନ୍ତୁ ଆଜ୍ଞା, ଇଏ ସିନା ପିତା, କିନ୍ତୁ ଇଏ ଆମ ପାଇଁ ହିତା। ଯେମିତି ଆପଣ ମାନଙ୍କର ବାପା ଜନକ, ଜନ୍ମଦାତା, ବାପାଙ୍କର ଗୋଟେ ନାଁ ପିତା। କାହିଁକି ନା ଆମେ ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଯାଉ, ବାପା ଦେଖନ୍ତି ଏ କାମଟା ଠିକ ନୁହଁ, ପୁଅ ଝିଅ ଭୁଲ କରୁଛନ୍ତି। ତେଣୁ ବାପା କଣ କରନ୍ତି? ଆମକୁ ଟିକେ ଆକଟ କରନ୍ତି। ନାଇଁ ବାପା, ଏ କାମ କରନା, ମା ଏ କାମ କରନା, ଏଇଟା ଠିକ ହବନି, ଭୁଲ ହବ। ଦରକାର ପଡ଼ିଲେ ଆମକୁ ଗାଳି ମନ୍ଦ ଦିଅନ୍ତି, ବାଡାନ୍ତି। ସେ ସେତେବେଳେ ଆମକୁ ବାପା ଭାରି ପିତା ଲାଗନ୍ତି। କାର୍ଯ୍ୟରେ ବାଧା ଦଉଛି, ଏ କରୁଛି, ସେ କରୁଛି, ମାନେ ମନ ଭିତରେ ଦୁନିଆ ପ୍ରକାର ରାଗ ବି ବାପାଙ୍କ ଉପରେ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ତ ଆମେ ଜାଣୁ, ନାଇଁ ନାଇଁ, ବାପା ଯାହା କହୁଥିଲେ ସେଇଟା ଆମ ପାଇଁ ମଙ୍ଗଳମୟ। ଯଦି ବାପାଙ୍କ କଥା ଆମେ ନ ମାନିଥାନ୍ତେ, ଅସୁବିଧାରେ ପଡିଥାନ୍ତେ। ବାପା ଆମକୁ ଆକଟ କଲେ, ଆମର କିଛି ଅସୁବିଧା ହେଲାନି, ଆମର ଭାଗ୍ୟ ବଦଳିଗଲା। ସେତେବେଳେ ଆପଣଙ୍କୁ ବାପା ମିଠା ଲାଗନ୍ତି, ମଧୁମୟ ଲାଗନ୍ତି। ତେଣୁ ସେମିତି ଲିମ୍ବ ଗଛ, ଯେତେବେଳେ ଆପଣ ଲିମ୍ବ ସେବନ କରିବେ, ଇଏ ଭାରି ପିତା। ଏହାର ବକଳା, ଆକୁ ପାଣିରେ ସିଝେଇକି ଲୋକ ଗାଧାନ୍ତି, ଘଷି ହୁଅନ୍ତି, ଚର୍ମ ରୋଗ ହୁଏ ନାହିଁ। ଏହାର ପତ୍ରକୁ ଲୋକ ଖାଆନ୍ତି, କୁର୍ମି ହୁଏ ନାହିଁ। ୟାକୁ ହଳଦୀ ସହିତ ବାଟିକିରି ଆପଣ ଶରୀରରେ ଘଷନ୍ତି, ଘମିର ହୁଏ ନାହିଁ, କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ। ଆପଣଙ୍କ ଉଦର ଜନିତ ରୋଗ ଯୋଉଟାକ କୁର୍ମି କୀଟ, ଅପକାରୀ ଯୋଉ କୁର୍ମି ଆମକୁ ଖାଇଯାଆନ୍ତି, ଆମ ଶରୀରକୁ ଦୁର୍ବଳ କରିଦିଅନ୍ତି, ଏହାର ପତ୍ରକୁ ଆପଣ ସେବନ କଲେ ସେଗୁଡାକ ହୁଏ ନାହିଁ, କୁର୍ମି ହୁଅନ୍ତି ନାହିଁ। ଆଉ ଆପଣ ତ ଆପଣଙ୍କର ଯୋଉଟା ବସନ୍ତ ଋତୁ, ଆପଣଙ୍କର ଫାଲଗୁନ ଚୈତ୍ର ମାସ, ଏ ମାସରେ ତ ଆପଣ ନିଶ୍ଚିତ ଭାବରେ, ଶାସ୍ତ୍ର କହୁଛି, ଲିମ୍ବ କଢି ଖାଇବେ। ଲିମ୍ବର ଯୋଉ କଢି ଆସେ, ତାର ଯୋଉ ଫୁଲ କଢି ସହିତ ଏଇ ଯୋଉ ଅଗ ଅଗ ପତ୍ର ଆପଣ ଖାଇବେ। ସମସ୍ତଙ୍କର ଖାଇବା ଦରକାର। ଆଳୁରେ, ବାଇଗଣରେ ଆପଣ ମିଶେଇକି ଚକଟିକିରି ଖାଆନ୍ତି ସେ ସମୟରେ, ବହୁତ ଉପକାର ଆଜ୍ଞା, ବହୁତ ଉପକାର। ନିଶ୍ଚୟ ଖାଇବେ। ଆଉ ଆମର ତ ଗୋଟେ ପ୍ରବାଦ ଅଛି, ରୁଚୁ ନ ରୁଚୁ ଖା ପିତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ଆପଣ ପିତା ଖାଆନ୍ତୁ। ବୁଝ ନ ବୁଝ ପଢ ଗୀତା। ବୁଝନ୍ତୁ ବା ନ ବୁଝନ୍ତୁ, ଆପଣ ଗୀତା ପଢନ୍ତୁ। ଗୀତା ପଢିବା ଆପଣଙ୍କ ପାଇଁ ଉପାଦେୟ, ପିତା ଖାଇବା ଆପଣଙ୍କ ପାଇଁ ଉପାଦେୟ। ତେଣୁ ଏଇ ଯୋଉ ପିତା ବୃକ୍ଷ ଲିମ୍ବ ବୃକ୍ଷ, ସମସ୍ତେ ଲିମ୍ବ ଗଛ ସଂସ୍ପର୍ଶରେ ଆସନ୍ତୁ। ଆପଣଙ୍କ ବାଡି ବଗିଚାରେ ବା ଆଖପାଖରେ ଲିମ୍ବ ଗଛଟି ରହିବା ନିହାତି ଦରକାର। ତେଣୁ ଲିମ୍ବ ଗଛ ତ ଆମର ବାସ୍ତୁଶାସ୍ତ୍ର ଅନୁସାରେ ବାଡିରେ ରହେନି। ଏପର୍ଯ୍ୟନ୍ତ କେହି ବାଡିରେ ରଖି ନାହାନ୍ତି ପ୍ରାୟ। ଲିମ୍ବ ଅଲଗା ଗଛ ଲଗା ହଉଛି, ଲିମ୍ବ ଗଛ ଲଗା ହଉନି। ଯଦି ବା ରହିବ, ଆପଣଙ୍କ ଘର ଠାରୁ କିଛି ଦୂରରେ ସେ ରହିପାରିବ। ଆପଣଙ୍କର ଘରର ଦକ୍ଷିଣ ପଟରେ ଲିମ୍ବ ଯଦି ରହିବ, ବହୁତ ଶୁଭ। ଏବଂ ତାର ବିଜ୍ଞାନ ସମ୍ମତ କାରଣ ହଉଛି, ଦକ୍ଷିଣ ପଟରେ ଆପଣଙ୍କର ଲିମ୍ବ ରହିଲେ ଆପଣଙ୍କର ଯୋଉ ଦକ୍ଷିଣା ପବନ ଆପଣଙ୍କ ଗୃହକୁ ପ୍ରବେଶ କରିବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ହେଇଥିବ ବା ଆପଣଙ୍କର ଝରକା ଦକ୍ଷିଣ ଦିଗକୁ ହେଇଥିବ, ସେ ଯୋଉ ଲିମ୍ବ ମିଶ୍ରିତ ପବନ, ପିତା ପବନ, ଲିମ୍ବ ଗଛରେ ବାଜିକି ସେ ଯୋଉ ମଳୟ ପବନ, ଦକ୍ଷିଣା ପବନ ଆପଣଙ୍କ ଘର ଭିତରେ ପଶିବ। ଆପଣଙ୍କର ସମସ୍ତ ପ୍ରକାର ଅପକାରୀ ଜୀବାଣୁ ମାନଙ୍କୁ ସେ ନଷ୍ଟ କରିଦବ। ଆପଣଙ୍କ ପ୍ରଶ୍ୱାସରେ ମଧ୍ୟ ଯିବ। ଆପଣଙ୍କ ଶରୀର ଭିତରେ ଯେତେ ପ୍ରକାର ଅପକାରୀ ଜୀବାଣୁ ଥିବେ, ସେମାନେ ମଧ୍ୟ ନଷ୍ଟ ହେଇଯିବେ। ତେଣୁ ଏତେ ସବୁ କହିବାର କାରଣ, ଆପଣ ଲିମ୍ବ ଗଛଟିଏ ଲଗାନ୍ତୁ। ନିଶ୍ଚିତ ଭାବରେ ଏହା ଏକ ଉପକାରୀ ବୃକ୍ଷ, ଉପାଦେୟ ବୃକ୍ଷ। ଘରର ଦକ୍ଷିଣ ପଟରେ ଲଗାନ୍ତୁ। ବାଡି ବଗିଚାରେ ଯଦି ଆପଣଙ୍କ ଘରକୁ ଛାଡିକି କିଛି ବାଡି ବଗିଚା ଆପଣ କରୁଛନ୍ତି, ଫାର୍ମ ହାଉସ କରୁଛନ୍ତି, ସେଠି ଲିମ୍ବ ଗଛ ଗୋଟେ ଯଦି ଆପଣ ରଖନ୍ତୁ, ନିଶ୍ଚିତ ଭାବରେ ରହିବା ନିହାତି ଦରକାର ରହୁଛି ଆଜ୍ଞା। ଏ ଛୋଟିଆ କଥାଟିକୁ ଆପଣ ମନେ ରଖିବେ। ଆପଣମାନଙ୍କର ପ୍ରିୟ ସୁଭାଷ ନଣା, ସୁଭାଷ ଶତପଥୀ ଆଜି ଆପଣମାନଙ୍କୁ ଏତିକି କହି ଆପଣମାନଙ୍କର ବିଦାୟ ନେଉଛି। ଏଇ ଯୋଉ ଏପିସୋଡ ବା ଏଇ ଅଧ୍ୟାୟଟିକୁ ଏଇଠି ବିଶ୍ରାମ ଦଉଛି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ, ଜୟ ଶ୍ରୀ ସିଦ୍ଧ ବଳଦେବ।